ମହାଶିବରାତ୍ରିକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଶୈବପୀଠ। ବିଭିନ୍ନ ଶିବ ମନ୍ଦିରରେ ଆଜି ଭୋରୁ ଲାଗିଥିଲା ଭକ୍ତଙ୍କ ଭିଡ଼। ଧୂପ ଦୀପ ନୈବେଦ୍ୟ ନଡ଼ିଆ କଦଳୀ ଧରି ବାବାଙ୍କ ନିକଟରେ ଭୋଗ ଲାଗି କରିବା ସହିତ ନିଜର ମାନସିକ ସମ୍ପର୍କରେ ବାବାଙ୍କୁ ଜଣାଇଥିଲେ ଭକ୍ତ। ମହାଶିବରାତ୍ରିକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଡ଼ପୁର ଅଞ୍ଚଳ। ସବୁଠି ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଅସ୍ତରଙ୍ଗ ଅଞ୍ଚଳ ନଗରର ପଶ୍ଚିମେଶ୍ୱର, ଆଳିସାହି, ଐଶାନେଶ୍ୱର, କରଞ୍ଜପୁର, ମଙ୍ଗୁଳେଶ୍ୱର, ମୁଦୁଗଲ, ସିଦ୍ଧେଶ୍ୱର, ଓସ୍ତପୁର ସ୍ଥିତ ସ୍ୱପ୍ନେଶ୍ୱର, ଅସରଙ୍ଗ ସ୍ଥିତ ଗ୍ରାମେଶ୍ୱର, ଟିମର, ନୀଳକଣ୍ଠେଶ୍ୱର, ସିଲାର ସ୍ଥିତ କପିଳେଶ୍ୱର, କାକଡ଼ପୁର, ସୋମେଶ୍ୱର ଭଳି ବିଭିନ୍ନ ଶିବ ମନ୍ଦିରରେ ଭୋରୁ ହିଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ବାବାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ନଡ଼ିଆ କଦଳୀ ଧୂପ ଦୀପ ଦେଇ ବାବାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଆଜି ବହୁତ ଖୁସି ଆମେ ଆମେ ଏ ସ୍ୱପ୍ନସର ମନ୍ଦିର ପ୍ରାଙ୍ଗଣରେ ରହି ଆମେ ବହୁତ ଖୁସି। ବହୁତ ଲୋକ ଦେଖିଲେ ଆମ ମନ ଅସ୍ତରଙ୍ଗ ଅଞ୍ଚଳ ନିକଟସ୍ଥ କରଞ୍ଜପୁର ଗ୍ରାମରେ ଥିବା ମାମୁଁ ଭଣିଜା ମଙ୍ଗଳେଶ୍ୱର ଓ ସ୍ୱପ୍ନେଶ୍ୱର ମନ୍ଦିରରେ ଅନ୍ୟ ମନ୍ଦିର ଅପେକ୍ଷା ଏହି ମନ୍ଦିରରେ ଅଧିକ ଭିଡ଼ ହୋଇଥିବା ପରିଲକ୍ଷିତ ହୋଇଛି। କାରଣ ଏଠି ମାମୁଁ ଭଣିଜା ଭାବେ ପୂଜା ପାଉଛନ୍ତି ମହାଦେବ। ଆଜି ଭୋର 4:00 ମନ୍ଦିର ପହଡ଼ ଖୋଲିଥିଲା। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମହା ପବିତ୍ର ଶିବରାତ୍ରି ଉପଲକ୍ଷେ ଭୋର 4:00 ଆଜି ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲା ହେଲା ପରେ ଠାକୁରଙ୍କର ମହାସ୍ନାନ କରାଗଲା। ସ୍ନାନ କରାଯିବା ପରେ ମୈଲମ୍ବ ଏବଂ ପାଲ ଧୂପ କରାଗଲା। ତାପରେ ଆମର ଠିକ 10:00 ସମୟରେ ଧୂପ କରାଯିବ। ତାପରେ ଆମର ଦର୍ଶନୀ କାର୍ଯ୍ୟ ଚାଲିବ ଏବଂ ଠିକ ରାତି 12:30 ଭିତରେ ଆମର ମହାଦୀପ ଉଠିବ ଏବଂ ଧୂପ ଲାଗି ସରି ଆମର ସମସ୍ତ କାର୍ଯ୍ୟ ଏବଂ ଆମର ଗାନ୍ଧି 6:00 ବେଳକୁ ଆମର ଅଷ୍ଟପ୍ରହର ନାମ ମଧ୍ୟ ଚାଲିଛି। ଅସ୍ତରଙ୍ଗ କାକଡ଼ପୁର ଅଞ୍ଚଳର ବିଭିନ୍ନ ଶୈବପୀଠ ଗୁଡ଼ିକରେ ବିଳମ୍ବିତ ରାତ୍ରରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ବିଶ୍ୱାସ ରହିଛି ଏହି ଦିନ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ବିଭିନ୍ନ ଶୈବପୀଠରେ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁଙ୍କ ପାଖରେ ଉଜାଗର ରହି ଦୀପ ଜାଳନ୍ତି। କାକଡ଼ପୁର ଅସ୍ତରଙ୍ଗରେ ଯଦି ଦେଖିବା ପ୍ରାଚୀ ନଦୀ ତଟରେ ଶତାଧିକ ବର୍ଷର ପୁରୁଣା ଶୈବପୀଠ ଗୁଡ଼ିକ ଆଜି ସକାଳୁ ଉତ୍ସବମୁଖର ହୋଇଛି। ଭକ୍ତଙ୍କ ସମାଗମ ମଧ୍ୟ ଚାଲିଛି। କାକଡ଼ପୁର ଏବଂ ଅସ୍ତରଙ୍ଗ ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିରରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବଜାୟ ରଖାଯାଇଛି। ବିଭିନ୍ନ ଶୈବପୀଠରେ ନାମ ସଂକୀର୍ତ୍ତନ ଚାଲିବା ସହିତ ପ୍ରଭୁଙ୍କର ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ରୁଦ୍ରାଭିଷେକ ସହିତ ପ୍ରଭୁଙ୍କର ମୈଲମ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଯାହା ସୂଚନା ରହିଛି ବିଭିନ୍ନ ଶୈବପୀଠରେ ଆଜି ମଧ୍ୟରାତ୍ରି ସମୟରେ ମହାଦୀପ କାର୍ଯ୍ୟକ୍ରମ ମଧ୍ୟ ମହାଦୀପ ଉଠିବ। ମହାଦୀପ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସମାଗମ ମଧ୍ୟ ରହିଛି। କାକଡ଼ପୁରରୁ ଆର୍ଯ୍ୟ ବିଶ୍ୱଳଙ୍କ ରିପୋର୍ଟ ଟୁଡେ।